ଏବେ ଆମର ମିସ୍ତ୍ରୀ ଭାଇମାନେ ଖାଇବା ପାଇଁ ବସିଛନ୍ତି, ଦେଖିବା କ'ଣ ଆଣୁଛନ୍ତି। କ'ଣ ଆଣୁଛନ୍ତି? ଏ ହେଉଛି ଆଳୁ ଭାଜି, ଗୋଟିଏ ଡବା ମୁଢ଼ି, ଗୋଟିଏ ହର୍ଲିକ୍ସ ଡବା, ଆପଣ ଦେଖୁଛନ୍ତି ପଡ଼ିବ, ଗୋଟେ ଚେନାଚୁର ପ୍ୟାକେଟ। ଖାଉଛନ୍ତି କେତେ ଜଣ? ଆମର ଖାଇବେ ଜଣେ, ଦୁଇ ଜଣ, ତିନି ଜଣ, ଆଉ ଜଣେ ଅଛନ୍ତି ଉପରେ, ଚାରି ଜଣ, ମୁଁ, ପାଞ୍ଚ ଜଣ। ଏ ଗୋଟିଏ ଡବା ଦେଖନ୍ତୁ ଆମମାନଙ୍କର ଭାଗ୍ୟରେ କେମିତି ଦୁଃଖ ଗୁଡ଼ାକ ପୁରା ମାରିକିନା ପଶିଛି। ଗୋଟିଏ ଡବା ମୁଡ଼ିକି ଆମେ ପାଞ୍ଚ ଜଣ ଖାଇବୁ। ପିଆଜ ବି ଆଣିଛନ୍ତି, ଦୁଇଟା ପିଆଜ। ଆଚ୍ଛା, ଇଏ ଡାବର ତେଲ। ଏ ହେକ୍ସ ପାତ୍ରରେ ପିଆଜ କାଟିବେ, ଆସୁନୁ ନା। ତୁ ମୁଁ ଦେଖିଲି ତୁ ଗୋଟେ ମାନେ ଛୁଆ ଭିତରେ ଅଲଗା ଛୁଆ ଗୋଟେ, ନା ନା ତୁ ଆଉ କେଇ ଦିନ ମିଶା ଦିଅ ଗୋଟେ ଛୁଆ ରାଗିକି ଆସୁନି, ଦୁଃଖ କଷ୍ଟରେ ଚଳୁଛନ୍ତି ଆଉ। ଆଳୁ ଭଜାର ନୁଣ ନାହିଁ, ଖାଇବ ଖାଉ ନ ନାହିଁ ଆରମ୍ଭ କରିଦିଅନ୍ତୁ, ଆମ ସାଙ୍ଗରେ ଭାଗବତ ତୁମେ ଖୋଲିଦେନି ଏକଲା ଚାଲିଥିବ। ଦୁଃଖ କଷ୍ଟରେ ଚଳୁଛନ୍ତି ଆଉ। ଆଳୁ ଭଜା ତ ନୁଣ ନାହିଁ, ଖାଇବ ଖାଉ ନ ନାହିଁ ଆରମ୍ଭ କରିଦିଅନ୍ତୁ, ଆମ ସାଙ୍ଗରେ ଭାଗବତ ତୁମେ ଖୋଲିଦେନି ଏକଲା ଚାଲିଥିବ। ବନ୍ଦ କର।